ଗୁଡି ଆଜି କ'ଣ ଖେଳକୁଦ ଛାଡ଼ି ଚୁପଚାପ ବସିଛୁ କିଲୋ? ନା ମୋ ଜେଜେମା, ବସିନି, ଭାଷଣ ଘୋଷୁଛି ଗୁରୁ ଦିବସ ପାଇଁ। ଖାଲି ଭାଷଣ ଘୋଷୁଛୁ ନା ଗୁରୁମାନେ କିଛି ଜାଣିଛୁ? ହଁ, ଜାଣିଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ ଆମେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରୁ। ଓହୋ, ଏତିକି ଜାଣିଛୁ ଖାଲି। ଗୁରୁ କାହିଁକି କରନ୍ତି ଏ ବିଷୟରେ କିଛି ଧାରଣା ଅଛି ତୋର? ନା, ମୁଁ ଏତେ କଥା ଜାଣିନି। ହଉ ଆସେ, ମୁଁ ତତେ ଗୋଟେ ସୁନ୍ଦର କାହାଣୀ କହିବି। ଗପ ଶୁଣାଇବ ଜେଜେମା? ତୁ ନାରଦ ମୁନିଙ୍କ ନାଁ ଶୁଣିଛୁ? ହଁ ଜେଜେମା, ଟିଭିରେ ଦେଖିଥିଲି। ବୀଣା ଧରି ନାରାୟଣ ନାରାୟଣ କହି କହି ଆସନ୍ତି। ଖବର ପ୍ରସାରଣ କରନ୍ତି। ମୋ ସାଙ୍ଗ ଚୁଙ୍ଗୁ ହସି ହସି କହିଲା, ସେ ସ୍ୱର୍ଗର ନ୍ୟୁଜ୍ ଚ୍ୟାନେଲ। ଥରେ ସ୍ୱର୍ଗରେ ଯଜ୍ଞ ଆୟୋଜନ ହୋଇଥିଲା। 33 କୋଟି ଦେବାଦେବୀ ଏକତ୍ର ହୋଇଥିଲେ। ନବଗ୍ରହମାନେ ମଧ୍ୟ ଆସିଥିଲେ। ନାରଦ ମୁନି ବି ଆସିଥିଲେ। ସେଠାରେ ନାରଦଙ୍କୁ ତଳେ ଥିବା ଏକ ଆସନରେ ବସିବାକୁ କୁହାଗଲା। ନାରଦଙ୍କୁ ଭାରି କଷ୍ଟ ଲାଗିଲା। ସେ ପିତାମହ ବ୍ରହ୍ମାଙ୍କୁ ପଚାରିଲେ, ପିତା, ମୁଁ ତ ଆପଣଙ୍କ ମାନସ ସନ୍ତାନ, ମୋତେ ଏମିତି ନିମ୍ନ ଆସନ ଦେବାର କାରଣ କ'ଣ? ବ୍ରହ୍ମା କହିଲେ, ପୁତ୍ର, ତମେ କୌଣସି ଗୁରୁ ମନ୍ତ୍ର ଗ୍ରହଣ କରିନାହଁ, ମାନେ ତମର କେହି ଗୁରୁ ନାହାନ୍ତି, ସେଥିଲାଗି ତମେ ସମସ୍ତଙ୍କ ସମକକ୍ଷ ହୋଇପାରିବ ନାହିଁ। ନାରଦ କହିଲେ, ମୁଁ ଏବେ ଟିକେ ଯିବାକୁ ଅନୁମତି ମାଗୁଛି, ଶୀଘ୍ର ଫେରିଆସିବି। ଏହା କହି ନାରଦ ମର୍ତ୍ତ୍ୟପୁରକୁ ଆସିଲେ। ଆଉ ଭାବୁଥିଲେ, ମୁଁ ସିନା ପ୍ରଭୁଙ୍କ ନାମ ସବୁବେଳେ ଉଚ୍ଚାରଣ କରୁଛି, କିନ୍ତୁ ବିନା ଗୁରୁ ମନ୍ତ୍ରରେ ଏସବୁର କିଛି ମୂଲ୍ୟ ନାହିଁ। ମର୍ତ୍ତ୍ୟରେ ଆସି ନାରଦ ଦେଖିଲେ ଜଣେ ଧୀବର ଜାଲ ବୁଣି ବୁଣି ବାଟରେ ଯାଉଛନ୍ତି। ନାରଦ ତାଙ୍କୁ ଆସି କହିଲେ, ଆପଣ ମୋ ଗୁରୁ ହୁଅନ୍ତୁ ଓ ମୋତେ ମନ୍ତ୍ର ଶିକ୍ଷା ଦିଅନ୍ତୁ। ଧୀବର କହିଲେ, ମୋର ଏତେ ଯୋଗ୍ୟତା ନାହିଁ କି ମୁଁ କିଛି ମନ୍ତ୍ର ମଧ୍ୟ ଜାଣିନି, କିନ୍ତୁ ନାରଦ ନଛୋଡ଼ ବନ୍ଧା, ଆପଣ ହିଁ ମୋର ଗୁରୁ ହେବେ। ଯାହା ବି ଜାଣିଛନ୍ତି ମୋତେ ଶିକ୍ଷା ଦିଅନ୍ତୁ। ନାରଦଙ୍କ ଜିଦି ଦେଖି ଧୀବର କହିଲେ, ହରି ବୋଲ। ଏତିକି ଶୁଣି ନାରଦ ଚାଲିଲେ ସ୍ୱର୍ଗକୁ। ଦେବତାମାନଙ୍କୁ କହିଲେ, ମୁଁ ଗୁରୁ କରି ମନ୍ତ୍ର ଗ୍ରହଣ କରି ଆସିବି। ଦେବତାମାନେ କହିଲେ, କାହାନ୍ତି ତମ ଗୁରୁ? ଆମକୁ ଦେଖେଇଲେ ଆମେ ବିଶ୍ୱାସ କରିବୁ। ପୁଣି ନାରଦ ଧାଇଁଲେ ମର୍ତ୍ତ୍ୟକୁ। ଧୀବରକୁ କହିଲେ, ମୋ ସହ ଚାଲନ୍ତୁ ଗୁରୁଦେବ। ଧୀବର କହିଲେ, ମୁଁ ଛୋଟ ଲୋକ, ଚାଲି ପାରିବି ନାହିଁ ଏତେ ବାଟ। ନାରଦ ଗୁରୁଙ୍କୁ ପିଠିରେ ବସାଇ ବୋହି ବୋହି ଆଣିଲେ ସ୍ୱର୍ଗକୁ। ସ୍ୱର୍ଗରେ ପହଞ୍ଚି ନାରଦ ଗୁରୁଙ୍କ ପାଦରେ ସାଷ୍ଟାଙ୍ଗ ପ୍ରଣାମ କଲେ। ସବୁ ଦେବତା ଆଶ୍ଚର୍ଯ୍ୟ ହୋଇ ଦେଖୁଥାନ୍ତି। ସେହି ସମୟରେ ଧୀବର ଅଦୃଶ୍ୟ ହୋଇଗଲେ ଓ ତାଙ୍କ ସ୍ଥାନରେ ଠିଆ ହୋଇଥିଲେ ସ୍ୱୟଂ ଦେବଦେବ ମହାଦେବ। ସବୁ ଦେବଦେବୀ ଦେଖିଲେ ଶିବ ମଧ୍ୟ ସଭାରେ ଅନୁପସ୍ଥିତ ଥିଲେ। ଶିବଙ୍କୁ ନାରଦଙ୍କ ଗୁରୁ ରୂପରେ ଦେଖି ସବୁ ଦେବାଦେବୀ ଅତ୍ୟନ୍ତ ଆନନ୍ଦିତ ହେଲେ। ନାରଦଙ୍କ ପିତା ବ୍ରହ୍ମା ମଧ୍ୟ ତାଙ୍କର ଗୁରୁ, ଯିଏକି ତାଙ୍କୁ ଶ୍ରୀମଦ୍ ଭାଗବତର ଶିକ୍ଷା ଦେଇଥିଲେ। ଖୁବ୍ ସୁନ୍ଦର କାହାଣୀ ଜେଜେମା। କହ ତ, ତୁ ଏ ଗପରୁ କ'ଣ ଶିଖିଲୁ? ସମସ୍ତଙ୍କ ଜୀବନରେ ଗୁରୁଙ୍କ ସ୍ଥାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଗୁରୁଙ୍କ ବିନା ଭକ୍ତି ମାର୍ଗରେ ଯିବା ଅସମ୍ଭବ। ଉଚ୍ଚ ଆସନରେ ପହଞ୍ଚିବାକୁ ହେଲେ ଗୁରୁ ସିଡ଼ି ସଦୃଶ। ହଁ, ଠିକ୍ ବୁଝିଲୁ। ଏଥର ଜାଣିଲୁ ତ ଗୁରୁଙ୍କ ଭୂମିକା କ'ଣ ଛାତ୍ର ଜୀବନରେ? ଜେଜେମା, ତୁମେ କହିଲ ବ୍ରହ୍ମା ନାରଦକୁ ଶ୍ରୀମଦ୍ ଭାଗବତ ଶିକ୍ଷା ଦେଇଥିଲେ, ସେ କଥା ବି ତୁମେ ମୋତେ କହିବ? ହଁ ଲୋ ନାତୁଣୀ, ମୁଁ ତତେ ସବୁ କହିବି। ତୁମେ ମୋର ଗୁରୁ ଜେଜେମା। ହା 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 ହା।